ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୌରାଣିକ କଥା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବୁ କଳିଯୁଗ କେବେ ଓ କେମିତି ଆରମ୍ଭ ହୋଇଥିଲା। ଆପଣ ଯଦି ଏହି କଥାକୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କଳିଯୁଗ ଚାରି ଯୁଗ ମଧ୍ୟରେ ସବୁଠାରୁ ଅନ୍ଧକାରମୟ ଯୁଗ। ଏହି ଯୁଗରେ ଧର୍ମର ଚାରି ସ୍ତମ୍ଭ ମଧ୍ୟରୁ କେବଳ ଗୋଟିଏ ସ୍ତମ୍ଭ ରହିଯାଇଛି। ଆପଣମାନେ ଏକଥା ଜାଣିନଥିବେ କଳିଯୁଗ ଆରମ୍ଭ କେବେ ଓ କାହିଁକି ହୋଇଥିଲା। ଯେତେବେଳେ ଧରାପୃଷ୍ଠରେ ଅଧର୍ମ ବଢ଼ିଯାଏ, ବିଷ୍ଣୁ ଜନ୍ମ ନିଅନ୍ତି। ଶ୍ରୀକୃଷ୍ଣଙ୍କ ଧରାପୃଷ୍ଠରେ ଥାଇ କଳିଯୁଗର ଆରମ୍ଭ ହୋଇପାରିନଥାନ୍ତା, କାରଣ ତାଙ୍କ ଶିକ୍ଷାଦାନରୁ କଳିଯୁଗ ଆରମ୍ଭ ଟଳି ଯାଇଥିଲା। କିନ୍ତୁ ଶ୍ରୀକୃଷ୍ଣ ବି କହିସାରିଥିଲେ ତାଙ୍କର ଭୌତିକ ସୃଷ୍ଟିକୁ ଛାଡ଼ିବା ପାଇଁ ସମୟ ଆସିଯାଇଛି। ଜରାଶବର ତୀରକୁ ତାଙ୍କ ପାଦରେ ନେଇ ସେ ତାଙ୍କର ଅନ୍ତିମ କାର୍ଯ୍ୟ ପୂରଣ କଲେ। ଜରାଶବର ପୂର୍ବଜନ୍ମରେ ବାଳି ଥିଲା, ଯାହାକୁ ଶ୍ରୀକୃଷ୍ଣ ଶ୍ରୀରାମ ଅବତାରରେ ମାରିଥିଲେ। ଶ୍ରୀକୃଷ୍ଣ ତାଙ୍କର ଭୌତିକ ଶରୀର ଛାଡ଼ି ବୈକୁଣ୍ଠକୁ ଯିବା ପରେ ଆରମ୍ଭ ହେଲା ସବୁଠାରୁ ଅନ୍ଧକାରମୟ ଯୁଗ, କଳିଯୁଗ। ସଂସାର ଛାଡ଼ିବା ପୂର୍ବରୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସେହି କାରଣ କହିଥିଲେ, ଯେଉଁ କାରଣ ପାଇଁ କଳିଯୁଗ ଆସିଲା। ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ମଣିଷର ନିର୍ମାଣ ହୋଇଥିଲା, ତାକୁ ସବୁ ଗୁଣ ଦିଆଯାଇଥିଲା। ମଣିଷକୁ ଦେବତାଙ୍କ ପରି ବୁଦ୍ଧି ବି ଦିଆଯାଇଥିଲା। ଯେତେ ବି ଶିକ୍ଷା ଦେଲେ ପ୍ରତ୍ୟେକ ମଣିଷର ସ୍ୱଭାବ ଅନ୍ୟଠାରୁ ଭିନ୍ନ ହେବ, ପ୍ରତ୍ୟେକ ମଣିଷର ବିଚାରଧାରା ବି ଅନ୍ୟଠାରୁ ଭିନ୍ନ ହେବ। ଜୀବିତ ପ୍ରାଣୀମାନଙ୍କ ମଧ୍ୟରେ ମଣିଷକୁ ସର୍ବଶ୍ରେଷ୍ଠ କରାଯାଇଥିଲା, କିନ୍ତୁ ଏହାକୁ କିଛି ମଣିଷ ସ୍ୱୀକାର କରୁନଥିଲେ। ସେମାନେ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣ କରିବାରେ ଲାଗିଥିଲେ। ପ୍ରତ୍ୟେକ ମଣିଷ, ଜୀବଜନ୍ତୁ ସମସ୍ତେ ଭଗବାନଙ୍କର ଅଙ୍ଗ ଅଟନ୍ତି ଆଉ ସମସ୍ତେ ସମାନ ଅଟନ୍ତି। ପ୍ରତ୍ୟେକ ଯୁଗରେ ଏହି କଥା ଶିକ୍ଷା ଦିଆଯାଇଛି, ସମସ୍ତେ ସମାନ ଅଟନ୍ତି। ମଣିଷକୁ ବୁଦ୍ଧି ଏଥିପାଇଁ ଦିଆଯାଇଥିଲା, ସେ ବି ସୃଷ୍ଟିର ନିର୍ମାଣରେ ଭାଗିଦାରୀ ହୋଇପାରିବ। ସେ ପିଢ଼ି ପରେ ପିଢ଼ି ତା'ର କାର୍ଯ୍ୟକୁ ଆଗକୁ ନେଇ ଚାଲିଥିବ। ନିର୍ମାଣ ଜ୍ଞାନକୁ ମଣିଷକୁ ଦେବତାଙ୍କ ସମାନ କରିଦେଇଥାଏ। ସେଥିପାଇଁ ମଣିଷ ଦୁଇଟି ବିକାରକୁ ନିଜେ ନିଜେ ତିଆରି କରିଦେଲା। ସେ ଥିଲା ଲୋଭ ଓ ଅହଙ୍କାର। ପ୍ରତ୍ୟେକ ନିର୍ମାଣ ପରେ ବି ସେ ଆହୁରି ଲୋଭ କରି ବସିବ। ନିର୍ମାଣର ସଫଳତା ପରେ ସେ କାର୍ଯ୍ୟ ଉପରେ ଅହଙ୍କାର କରି ବସିବ। ଏହି ଦୁଇ ବିକାର ମଣିଷକୁ ଅନ୍ୟ ମଣିଷ ପ୍ରତି ହିଂସା ଭାବ ସୃଷ୍ଟି କରିବ। ସେଇଥିପାଇଁ ସେ ତା'ର ବିନାଶ ନିଜେ କରିବ। ଯେତେବେଳେ ମଣିଷ ଧାର୍ମିକ ଶିକ୍ଷା ପାଇବ, ସେ ଏହି ବିକାରଠାରୁ ଦୂରେଇ ଯିବ, କିନ୍ତୁ କିଛି ସମୟ ପରେ ସେ ପୁନଃ ଏହି ବିକାରଗ୍ରସ୍ତ ହୋଇଯିବ। ସେଥିପାଇଁ ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ସେ ସଂସାର ଛାଡ଼ିବେ, ମଣିଷ ଏହି ବିକାରଗ୍ରସ୍ତ ହୋଇଯିବ ଏବଂ ବିନାଶର ଆଡ଼କୁ ଅଗ୍ରଗତି କରିବ। ସେଥିପାଇଁ କଳିଯୁଗ ଆରମ୍ଭ ହୋଇଯିବ। ମଣିଷ କଳିଯୁଗର ନିର୍ମାଣ କରିବ, କିନ୍ତୁ ସେହି ନିର୍ମାଣର ବିନାଶ ସେ ନିଜେ କରିବ, କାରଣ ସେ ତା ନିଜ ଶିକ୍ଷାକୁ ଭୁଲିଯିବ। କିନ୍ତୁ ଶ୍ରୀକୃଷ୍ଣ କଳିଯୁଗରୁ ବଞ୍ଚିବା ପାଇଁ ଏକ ଉପାୟ ଦେଇଥିଲେ। ସେହି ଉପାୟ ପ୍ରତ୍ୟେକ ଯୁଗରେ କାମ କରିଛି: ଧର୍ମର ପାଳନ ଓ ଈଶ୍ୱରଙ୍କ ସ୍ମରଣ। ଯୁଗ କୌଣସି ବି ହେଉ, ତୃପ୍ତିର ମାର୍ଗ ଏକ ହିଁ ହୋଇ ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।